କରୋନାର ଦ୍ୱିତୀୟ ଲହର ସାରା ଦେଶରେ ଭୟାବହ ସ୍ଥିତି ସୃଷ୍ଟି କରିଥିବା ବେଳେ ଆମ ରାଜ୍ୟରେ ଭୂତାଣୁର ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଓଡ଼ିଶା ସରକାର ମେ 5 ତାରିଖରୁ 19 ତାରିଖ ସକାଳ ଯାଏଁ ଲକଡାଉନ୍ ଘୋଷଣା କରିଛନ୍ତି। ସାରା ରାଜ୍ୟରେ ଏହି କଟକଣା ଲାଗୁ ହେଉଛି। ଯଦିଓ ଏହି ସମୟରେ କୃଷି, ଉଦ୍ୟାନ କୃଷି ଓ ଆନୁଷଙ୍ଗିକ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଚାଲୁ ରହିବ, ତଥାପି ସମସ୍ତଙ୍କୁ ଅନୁରୋଧ, ଏସବୁ କାର୍ଯ୍ୟ କଲାବେଳେ ସମସ୍ତେ ଭଲ ଭାବେ ନାକ ଓ ପାଟିକୁ ଢାଙ୍କିଲା ଭଳି ଦୁଇଟି ମାସ୍କ ପିନ୍ଧିବେ ଏବଂ 6 ଫୁଟ ସାମାଜିକ ଦୂରତା ରକ୍ଷା କରିବେ। ଲକଡାଉନ୍ ବେଳେ କୃଷକ ଓ କୃଷି ଶ୍ରମିକ ଚାଷ ଜମିରେ ନିର୍ବିଘ୍ନରେ କାମ କରିପାରିବେ। ବିହନ ବୁଣା, ତଳି ପ୍ରସ୍ତୁତି, ଜମି ପ୍ରସ୍ତୁତି, ଜଳସେଚନ, ଚାରା ରୋପଣ, ଫସଲ ଅମଳ, ଶସ୍ୟ ସଂଗ୍ରହ, ଏହାର ପ୍ରକ୍ରିୟାକରଣ ଓ ପ୍ୟାକିଂ କାର୍ଯ୍ୟ କରାଯାଇପାରିବ। ଅମଳ ପରବର୍ତ୍ତୀ କାର୍ଯ୍ୟ ମଧ୍ୟ ଜାରି ରହିବ। ବିହନ ବିତରଣ ଓ ବିକ୍ରି ତଥା ବିହନ ପରିବହନ ସହିତ ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ ବିହନ ସଂରକ୍ଷଣ, ସାର୍ଟିଫିକେସନ୍, ଟେଷ୍ଟିଂ, ପ୍ରୋସେସିଂ, ଗ୍ରେଡିଂ ଓ ପ୍ୟାକିଂ କରାଯାଇପାରିବ। ପ୍ୟାକିଂ ସାମଗ୍ରୀ, ବିହନ ବିଶୋଧନ ଓ କୃଷି ସମ୍ପର୍କିତ ଅନ୍ୟ ରାସାୟନିକ ପଦାର୍ଥ ଯୋଗାଉଥିବା ଶିଳ୍ପ ସଂସ୍ଥା ଖୋଲା ରହିବ। ଏହି ସମସ୍ତ କାର୍ଯ୍ୟରେ ସମ୍ପୃକ୍ତ ଗାଡ଼ି ଚଳାଚଳ ପାଇଁ ଅନୁମତି ରହିଛି। ଚାଷ ପୋଖରୀ ଖନନ ଏବଂ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଇପାରିବ। ଫସଲ କଟା ପରୀକ୍ଷଣ ଏବଂ ଫସଲ ବୀମା ପାଇଁ କ୍ଷତି ଆକଳନ ହୋଇପାରିବ। ସମସ୍ତ ସରକାରୀ ସଂସ୍ଥା ଦ୍ୱାରା କୃଷି ଓ ଉଦ୍ୟାନ କୃଷି କ୍ଷେତ୍ରରେ ସମ୍ପ୍ରସାରଣ ଓ ୱାଇସି ଆଦି କାର୍ଯ୍ୟକ୍ରମ ଜାରି ରହିବ। କୃଷି, ଉଦ୍ୟାନ କୃଷି ଓ ଫୁଲ ଚାଷ ସମ୍ପର୍କିତ ଅନ୍ୟ ସମସ୍ତ କାର୍ଯ୍ୟ ହୋଇପାରିବ। ଓଡ଼ିଶା ରାଜ୍ୟ କୋଅପରେଟିଭ ବ୍ୟାଙ୍କ, ଜିଲ୍ଲା କୋଅପରେଟିଭ ବ୍ୟାଙ୍କ, ପ୍ୟାକ୍ସ ଓ ଲ୍ୟାମ୍ପ ସମେତ ସମସ୍ତ ବ୍ୟାଙ୍କ ଖରିଫ ଫସଲ ଋଣ ସମ୍ପର୍କିତ ସମସ୍ତ କାର୍ଯ୍ୟ କରିପାରିବେ। ନାଫେଡ୍, ମାର୍କଫେଡ୍ ଏବଂ ନାଫେଡ୍ ଦ୍ୱାରା ଅନୁମୋଦିତ ସଂସ୍ଥା ଡାଲି ଓ ତୈଳବୀଜ କ୍ରୟ ସମ୍ପର୍କିତ ସମସ୍ତ କାର୍ଯ୍ୟ କରିପାରିବେ।